ମୁଖ୍ୟମନ୍ତ୍ରୀ ଶହ ଶହ ସଂଖ୍ୟାରେ ନିଯୁକ୍ତି ପତ୍ର ବାଣ୍ଟି ଦେଲେ ଯେ ପରିସ୍ଥିତି ସମ୍ଭାଳା ହେଇଯିବ ତାହା ମଧ୍ୟ ନୁହଁ ପରିସ୍ଥିତି ଅସମ୍ଭାଳ ଆଡ଼କୁ ଗତି କରୁଛି ସହରାଞ୍ଚଳରେ ବେକାରୀ ସମସ୍ୟା ବ୍ୟାପକ ହେବାରେ ଲାଗିଛି ନିର୍ବାଚନ ଋତୁରେ ପୃଷ୍ଠା ପୃଷ୍ଠା ରଙ୍ଗୀନ ବିଜ୍ଞାପନ ଦେଲେ ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିହୁଏ ନାହିଁ ଏକଥା ମଧ୍ୟ ସତ ଯେ ଅବସରପରର ଯେଉଁ ନିଯୁକ୍ତି କଥା ରାଜ୍ୟ ସରକାର କହୁଛନ୍ତି তাহা রাজনৈতিক থৈথান থথান হয়েপরে বসবদ্ধতার পুরস্কার হয়েপরে কিন্তু তাহা নিযুক্তি নুহে একথা রাজ্য সরকার জাঁয়া দরকার গতকাল আপনার মিনিট্রি অফ ষাটিিক্স এন্ড প্রোগ্রাম ইমপ্লিমেন্টেসন যে নিযুক্তি সংক্রান্ত এবং বেকারি সংক্রান্ত যে তথ্য প্রকাশ পাইছি স্পষ্ট হয়েছি যে ওড়শার যুববর্গরে বেকারি সমস্যা অতি সঙ্গীন অবস্থায় অারা ভারতবর্ষের সহরাঞ্চলের বেকারি সমস্যা কথা উক্ত রিপোর্টে আসিছে তো বেকারি সহরাঞ্চল যে বেকারি কথা কোহাছি সেখানে সর্বভারতীয় স্তরের যেতবে আপনার সতেরো দশমিক তিন ସତର ଦଶମିକ ତିନି ବେକାର ଅଛନ୍ତି ଓଡ଼ିଶାର ସହରାଞ୍ଚଳରେ ସେ ଅନୁପାତ ହେଉଛି କୋଡ଼ିଏ ଦଶମିକ ନଅ ପୁରୁଷ ପୁରୁଷମାନଙ୍କ ପୁରୁଷମାନଙ୍କ ସ୍ଥିତିରେ ଏହା ଯେତେବେଳେ ସାରା ଓଡ଼ିଶାରେ ଏକତିରିଶ ଦଶମିକ ସାରା ଓଡ଼ିଶାରେ ଯେତେବେଳେ ଷୋହଳ ଦଶମିକ ନଅ ଭାରତରେ ତାହା ଅପେକ୍ଷା କମ୍ ଅଛି ପନ୍ଦର ଦଶମିକ ପାଞ୍ଚ ମହିଳାମାନଙ୍କ କ୍ଷେତ୍ରରେ ଓଡ଼ିଶାରେ ଏହା ହେଉଛି ଏକତିରିଶ ଦଶମିକ ନ ଭାରତବର୍ଷରେ ତାହା ହେଉଛି ବାଇଶ ଦଶମିକ ନ ଅର୍ଥାତ୍ ସର୍ବଭାରତୀୟ ସ୍ତରରେ ସହରାଞ୍ଚଳରେ ଯୁବକମାନଙ୍କ ପାଇଁ ଯେଉଁ ନିଯୁକ୍ତିର ବ୍ୟବସ୍ଥା ହେଇଛି ସେ ନିଯୁକ୍ତିର ସୁଯୋଗ ଓଡ଼ିଶାରେ ଆଜି ଆମେ ହରାଇ ବସୁଛୁ ଓଡ଼ିଶାରେ ସେ ନିଯୁକ୍ତି ଆମେ ଯୁବକମାନଙ୍କୁ ଦେଇପାରୁନ ତେଣୁ ଆଜି ସହରାଞ୍ଚଳରେ ଏ ଯେଉଁ ବେକାରୀ ସମସ୍ୟା ଦେଖାଦେଇଛି ସେ ସଂକ୍ରାନ୍ତରେ ଗୁରୁତର ସହିତ ଚିନ୍ତା କରିବାର ସମୟ ଆସିଛି କଲେଜ ଛାତ୍ରମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା କରି ତାଙ୍କୁ ଛଅ ଲକ୍ଷ ଟଙ୍କା ବା ନଅ ଲକ୍ଷ ଟଙ୍କା ଦେଲେ ଯୁବକମାନଙ୍କର ପ୍ରକୃତ ସମସ୍ୟାର ସମାଧାନ ହୁଏ ନାହିଁ ତାଙ୍କ ନିଯୁକ୍ତିର ମାର୍ଗକୁ ତାଙ୍କର ନିଯୁକ୍ତିର ରାସ୍ତାକୁ ପ୍ରଶସ୍ତ କରିବାକୁ ପଡ଼ିବ ଏବଂ ଶିଳ୍ପାୟନ ଏବଂ ଅନ୍ୟାନ୍ୟ ନିଯୁକ୍ତିରେ ତାଙ୍କୁ ସୁଯୋଗ ଦେବାକୁ ପଡ଼ିବ ବର୍ଷ ବର୍ଷ ଧରିକିରି বেকার থিবা বা শূন্য থাকবীগুক মুখ্যমন্ত্রী শহ শ সংখ্যায় নিযুক্তিপত্র বাটি দে যে পরিস্থিতি সম্ভা হয়ে যাব তা নু পরিস্থিতি অসম্ভা আড়তি করুি সহরাঞ্চলের বেকারী সমস্যা ব্যাপক হবার লাগি এবং এ রাজ্য সরকার নিজ বিফলতার কৈফায় জনসাধারণ পাখে দেওয়া আবশ্যক বলে আমি অনুভব করুছু